ଭିଣୋଇ ସହ କାହିଁକି ବୁଲିଲୁ, ସେଥିପାଇଁ ଲଣ୍ଡା କରି ଗାଁ ଦାଣ୍ଡ ବୁଲାଇବୁ, ତୋ ଭୁଲର ଦଣ୍ଡ ତତେ ଏମିତି ମିଳିବ, ଏହି ଧମକ ଦେଇଥିଲେ ଗ୍ରାମବାସୀ। ଶେଷରେ ସେୟା ହିଁ ହେଲା, ଯୁବତୀଙ୍କୁ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇଲେ, ଆଉ କରିଥିବା କାମ ପାଇଁ ଦଣ୍ଡ ପାଇଲୁ ବୋଲି ନାରା ମଧ୍ୟ ଦେଲେ। ଗାଁର କଙ୍ଗାରୁ କୋର୍ଟ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଁଇ ଦେଇଥିଲେ ଯୁବତୀ ଜଣଙ୍କ, କାରଣ ନିଜ ସମ୍ପର୍କୀୟ ମଧ୍ୟ ଏହି ଦଣ୍ଡ ଦେବାରେ ସାମିଲ ଥିଲେ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସାନକାଳିଆ ଅଞ୍ଚଳରେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୀଡ଼ିତା ଯୁବତୀ ହେଉଛନ୍ତି ବିବାହିତା, ଆଉ ତାଙ୍କ ସ୍ୱାମୀ ଗୁଜରାଟରେ ରୁହନ୍ତି, ଯେଉଁ କାରଣରୁ ସାବିତ୍ରୀଙ୍କ ଗୁହାରି ଶୁଣିବାକୁ କେହି ଆଗକୁ ଆସିନଥିଲେ। ଭିଣୋଇ ସାଙ୍ଗରେ ବୁଲିବା ତାଙ୍କ ପାଇଁ ଅପରାଧ ପାଲଟିଗଲା, ଆଉ ଏହାର ଦଣ୍ଡ ସ୍ୱରୂପ ମୁଣ୍ଡ ଲଣ୍ଡା କରି ଗାଁ ବୁଲାଇବା ସହ ଅନେକ ମାଡ଼ ମଧ୍ୟ ମାରିଲେ ଲୋକେ। ଘରକୁ ମୁଁ ଯାଉଥିଲି, ସେ କହିଲେ ମୋ ଶାଶୁ ଘରକୁ ଯିବା, ତା ମନ କରୁ ମୁଁ ଯିବିନି, ଆଉ ତୁ ଏକଲା ଯା, ମୋ ସାଙ୍ଗରୁ ଯିବ ଆଉ କହିଲା। ମୋର ଟାକରୁ ପାଇଲେନି ମୋ ନାନୀ ଘରକୁ ଯିବା ପାଇଁ, ତା'ପରେ ତା ଶାଶୁ ଘରକୁ ଗଲେ, ତା ଶାଶୁ ଘରକୁ ଗଲେ ସେଦିନ ରାତିରେ ରହିଲେ, ସେଦିନ ରାତିରେ ରହିଲେ ଦେଖି ସକାଳେ ଆସିବା ପାଇଁ ସିଏ ଆଉ ବାହାରୁନି, ମୋତେ ଛାଡ଼ୁନି କି ସିଏ ବି ଆସୁନି, ତାହେଲେ ତୋର ରହିଛି ଆଉ ମୁଁ ଯାଉଛି। ତା'ପରେ ଚୁଳିଗୁଡ଼ା ମୋ ଚୁଳିଗୁଡ଼ା ଭାଙ୍ଗିଲା ସବୁ, ଟିକେ ସୁନା ଚୁଳିରୁ ସିଏ ହାତ କାଟୁଛି। କ'ଣ ହେଲା ପିଟିଲା କି? ଆମ ଗାଁ ଲୋକ କାହିଁକି ଯାଇଥିଲେ ବୋଲି। ମହିଳା ଜଣଙ୍କ ଦୁଇ ଦିନ ତଳେ ନିଜ ନାନୀଙ୍କ ଘରକୁ ଯିବା ପାଇଁ ଛକରେ ଠିଆ ହୋଇଥିଲେ, କିନ୍ତୁ ଗାଡ଼ି ନଥିବାରୁ ଜଣେ ସମ୍ପର୍କୀୟ ଭିଣୋଇ ତାଙ୍କୁ ତାଙ୍କ ନାନୀଙ୍କ ଘରକୁ ଛାଡ଼ିଦେବା ପାଇଁ କହିଥିଲେ, ଆଉ ମହିଳା ଜଣଙ୍କ ତାଙ୍କ ସାଥିରେ ନିଜ ନାନୀଙ୍କ ଘରକୁ ଯାଇଥିଲେ। ଏ କଥାକୁ ତାଙ୍କର କେହି ସମ୍ପର୍କୀୟ ଦେଖିଦେଇ ତାଙ୍କ ଶାଶୁ ଘରେ ଓ ଗାଁ ଲୋକଙ୍କ ଆଗରେ ଜଣାଇ ଦେଇଥିଲେ। ଏହାପରେ ଆରମ୍ଭ ହୋଇଯାଇଥିଲା ଦଣ୍ଡ ଦେବାର ଯୋଜନା। ନାନୀ ଘରୁ ଫେରିବା ପରେ ମହିଳା ଜଣଙ୍କୁ ତାଙ୍କ ଯା ପ୍ରଥମେ ମାରଧର କରିଥିଲେ, ଆଉ ଗାଁ ଦାଣ୍ଡରେ ଛିଡ଼ା କରିଦେଇଥିଲେ। ଏହାପରେ ଗ୍ରାମବାସୀ ଏକାଠି ହୋଇ ତାଙ୍କୁ ଲଣ୍ଡା କରି ଗାଁ ବୁଲାଇଥିଲେ। ଘଟଣା ଘଟିବା ପରେ ପୀଡ଼ିତାଙ୍କ ଭାଇ ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାରେ ପୀଡ଼ିତାଙ୍କ ଯାଆଙ୍କ ସମେତ ଅନ୍ୟ ଦୁଇ ମହିଳା ଓ ଚାରିଜଣ ଗ୍ରାମବାସୀଙ୍କୁ ଅଟକ ରଖିଛି। ସାର୍ ଫେରିଲେ ଘରେ କାଲି ଗାଡ଼ିରେ ଯାଇଥିଲି, ଗାଡ଼ିରୁ ଆସିଲା ପରେ ଦେଖିଲି ଭଉଣୀକୁ ନଣ୍ଡା କରିକି ଗାଁରେ ବୁଲାଉଥିଲେ, ତା'ପରେ ଆମେ ଖୋଜାଖୋଜି କଲା ପରେ ନ ପାଇକି ଆମେ ଆସିକି ଆଇନର ଆକ୍ସିଡ଼େଣ୍ଟ ହେଲୁ, ତ ସାର୍ ଆଜି ବୁଲାଇକି ଡକେଇଥିଲେ ଥାନାକୁ, ଆସିକି ଟ୍ରିଟମେଣ୍ଟ ପାଇଁ ଆସିଛି। ମଣ୍ଡା କିଏ କିଏ କଲେ ମିଶି ମଣ୍ଡା? ସାର୍ ସେ ଭେଣୀର ଯେଉଁ ନାନୀ ହେବ ଯିଏ ସିଏ ଆଉ ତାଙ୍କୁ ଭାଉଜ। ଦେଶ ସିନା ସ୍ୱାଧୀନ ହେଲାଣି, ହେଲେ ଏଭଳି ଅମାନସିକ କାର୍ଯ୍ୟରୁ ତଥାପି ନିବୃତ ହୋଇପାରୁନାହାନ୍ତି ଲୋକେ। ଆଇନ କାନୁନ ଥାଉ ଥାଉ ନିଜେ ନିଷ୍ପତ୍ତି ନେଇ ଅମାନବିକତାର ପରିଚୟ ଦେଉଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।